ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ଭକ୍ତର ଭାବକୁ ଦୋହଲାଇ ପାରୁନାହିଁ। ଭକ୍ତମାନେ ବର୍ଷାରେ ଭିଜିଲେ ମଧ୍ୟ ମହାପ୍ରଭୁଙ୍କୁ କାକୁତି ମିନତି ହୋଇ ଭାବରେ ଡାକୁଛନ୍ତି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବର୍ଷା ଯେତେ ବାଧା ସାଜିଲେ ମଧ୍ୟ ଭକ୍ତି ଭାବରେ ବନ୍ଧା କାଳିଆର ସେହି ଅପଲକ ନୟନକୁ ଚାହିଁ ରହିଛନ୍ତି ଭକ୍ତ। 70 ବର୍ଷର ବୁଢ଼ୀ ମାଉସୀ ଚମତାର ଧରୁଥିଲେ, ତଥାପି ସେ ବର୍ଷାର ବୁନ୍ଦାକୁ ଖାତିର୍ନ କରି ଜଗାର ଅପଲକ ନୟନକୁ ଟିକିଏ ଆଖି ପୂରେଇ ଦେଖିବ ବୋଲି ଚାହିଁ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।